ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପୁଣି ଖାଉଟିଙ୍କ ଉପରେ ଦର ବୃଦ୍ଧିର ବୁଝ, କାରଣ ରାଜ୍ୟରେ ପୁଣି ଉପରମୁହାଁ ହୋଇଛି ଖାଇବା ତେଲ ଦର। ବିଗତ କିଛି ମାସ ମଧ୍ୟରେ ଅତ୍ୟାବଶ୍ୟକ ଖାଦ୍ୟଦ୍ରବ୍ୟଗୁଡ଼ିକର ମୂଲ୍ୟବୃଦ୍ଧି ଚିନ୍ତାଜନକ ହୋଇଛି, କାରଣ ସୋରିଷ ତେଲ, ପାମୋଲିନ୍ ତେଲ, ସୂର୍ଯ୍ୟମୁଖୀ ତେଲ ଦରରେ ଗତ ଦେଢ଼ ମାସ ପୂର୍ବରୁ କମିବା ଟ୍ରେଣ୍ଡ ଦେଖାଯାଇଥିଲା, କିନ୍ତୁ ପୁଣି ଏହା ନିୟମିତ ବୃଦ୍ଧି ପାଉଛି। ଗତ ଛଅ ମାସରେ ଖାଇବା ତେଲ ବୃଦ୍ଧି ଚିନ୍ତାଜନକ ରହିଥିଲା, କାରଣ ଏପରି ଏହା ସର୍ବୋଚ୍ଚ 200 ଟଙ୍କା ଲିଟର ଛୁଇଁଥିଲା। ମାଲେସିଆରେ ବିଗତ ଛଅ ମାସ ମଧ୍ୟରେ ପାମୋଲିନ୍ ତେଲ ଉତ୍ପାଦନ କମିଥିବାରୁ ଏହାର ପ୍ରଭାବ ପଡ଼ୁଥିବା କୁହାଯାଇଛି। କଟକ ମାଲଗୋଦାମରେ ଦୈନିକ ପ୍ରାୟ 5 କୋଟିର ଖାଇବା ତେଲ କାରବାର ହୋଇଥାଏ, କିନ୍ତୁ ଯାହା ଏବେ 30% କମିଥିବା କହନ୍ତି କଟକ ମାଲଗୋଦାମ ବ୍ୟବସାୟୀ ପ୍ରଫୁଲ୍ଲ ଛୋଟାଇ। ଖୁଚୁରା ବଜାରରେ ଗତ 1 ସପ୍ତାହ ମଧ୍ୟରେ ଲିଟର ପ୍ରତି ଏସବୁ ତେଲ ଲିଟର ପ୍ରତି 3-10 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ହୋଲସେଲ୍ ମାର୍କେଟରେ ତେଲ ଦର ସ୍ଥିର ରହିଛି। ପାମୋଲିନ୍ ତେଲ ଗତ କିଛି ଦିନ ତଳେ ଲିଟର ପ୍ରତି 115 ଟଙ୍କାକୁ ଖସି ଆସିଥିଲା, ହେଲେ 5-6 ଦିନ ଭିତରେ ଏହି ଦର ଲିଟର ପ୍ରତି 125 ଟଙ୍କା ହେଲାଣି। ସୋରିଷ ତେଲ ଲିଟର ପ୍ରତି 155-157 ଟଙ୍କା ଥିଲା, କିନ୍ତୁ ଏବେ ଏହା 160 ଟଙ୍କା ହୋଇଛି। ସୂର୍ଯ୍ୟମୁଖୀ ତେଲ ଲିଟର ପ୍ରତି 150 ଟଙ୍କା ରହିଥିଲା ବେଳେ ଏବେ ଏହା 155 ଟଙ୍କା ହୋଇଯାଇଛି। ଏପଟେ ଡିଜେଲ ଦର ଅହେତୁକ ଭାବେ ବଢ଼ି ଚାଲିବା ପରିବହନ ଖର୍ଚ୍ଚକୁ ଯଥେଷ୍ଟ ବଢ଼ାଇ ଦେଇଛି। ଲୋଡିଂ ଅନ୍ଲୋଡିଂ ନିୟୋଜିତ ଶ୍ରମିକଙ୍କୁ ମଜୁରୀ ମଧ୍ୟ ପୂର୍ବ ଅପେକ୍ଷା ବଢ଼ିଛି। ନିକଟରେ କେନ୍ଦ୍ର ସରକାର ଆମଦାନୀ କର 10% କମାଇବା ପରେ ଦର କମିଥିଲା, କିନ୍ତୁ ଏବେ 1 ସପ୍ତାହ ଧରି ପୁଣି ବୃଦ୍ଧି ପରିଲକ୍ଷିତ ହୋଇଛି। ବ୍ୟବସାୟୀଙ୍କ କହିବା ଅନୁସାରେ ତେଲ ଦର ବଢ଼ିବାରେ ଆମଦାନୀ ଉପରେ ପ୍ରଭାବ ରହିଛି। କରୋନା ପରଠାରୁ ମାଲଗୋଦାମ ବ୍ୟବସାୟ 30% ଖସି ଆସିଛି। ନିଶ୍ଚିତ ଭାବରେ ଆମେ ଯାହା ବି କହିବା, କାରଣ ଆପଣ ଗୋଟେ ଜାଣିଥିବେ ତେଲ, ଗୋଟେ ଆପଣ ଫାର୍ଷ୍ଟ ଦେଖନ୍ତୁ ଖାଇବା ତେଲ, ତାପରେ ଆମେ ଗାଡ଼ିରେ ଯିବା ପେଟ୍ରୋଲ, ଦୁଇଟା ଯାକ ପୁରା ଉପରମୁହାଁ ହୋଇକି ବର୍ତ୍ତମାନ ସୁଦ୍ଧା ବଢ଼ି ଚାଲିଛି। ଖାଉଟିଙ୍କ ଉପରେ ସିଧା ପ୍ରଭାବ ପକାଉଛି, କାରଣ ତେଲ ଦର ଏମିତି ଉପରମୁହାଁ ହେଲାଣି। ପେଟ୍ରୋଲ ଦର ଆମେ କହିବା 100 ଟଙ୍କା ଟପି ଯାଇଛି, ତ ଏପଟେ ସୋରିଷ ତେଲ ଦର ନିଶ୍ଚିତ ଭାବରେ 160-170 ଏମିତି ହୋଇଗଲାଣି। ନିଶ୍ଚିତ ଭାବରେ ଜଣେ ଆମେ କହିପାରିବା ମଧ୍ୟବିତ୍ତ ପରିବାର, ଗରିବ ପରିବାର, ତ ନିଶ୍ଚିତ ଭାବରେ ବହୁତ ହଇରାଣରେ ତାଙ୍କୁ ଚଳିବାକୁ ପଡ଼ୁଛି, କାରଣ ଗୋଟେ ତେଲ ଲିଟର ଆଣିଲେ ସେମାନଙ୍କୁ ମାନେ କେତେଦିନ ଯିବ ସେ କଥା ଭାବିବାକୁ ମଧ୍ୟ ପଡ଼ୁଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ କ'ଣ ଲାଗୁଛି ତେଲ ଦର ଉପରେ, କ'ଣ କହିବାକୁ ଚାହୁଁଛନ୍ତି? କେତେ ଟଙ୍କା ତେଲ କମିଲେ ନିଶ୍ଚିତ ଭାବରେ ଆପଣମାନେ ଖୁସି ହେବେ? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।